ଦେଖି ସାରିଲାଣି। ନୀଳ ଭାଇ, ଏ ନୀଳ ଭାଇ, ଦେଖିଲୁ ଦେଖିଲୁ ମୋ ଡ୍ରେସଟା ତତେ କେମିତି ଲାଗୁଛି? ଦେଖିଲ ପିଲା ସବୁ ସକାଳୁ ଗାଧେଇ ପାଧେଇ ନୂଆ ଡ୍ରେସ ପିନ୍ଧି ଗାଁ ବୁଲିଲେଣି। ଆମ ବାବୁଙ୍କର ଏଯାଏ ନିଦ ଭାଙ୍ଗୁନି। କଣ କରିବ କହିଲ? ବଡ ବାପା, ମୁଁ ଯାଉଛି ନଟିଆ ଭାଇକୁ ଉଠେଇ ଦେବି। ଆରେ ମାଳତୀ, ଓ ମାଳତୀ, ଆରେ ତମ ଭାଇ ଆସିଲେଣି ପରା। ବ୍ୟାଗ ଦିଟା ଘରକୁ ନିଅ। ହଇରେ, ମୁଁ ହଳଦୀ ପତ୍ରରେ ପିଠା କରି ପୂଜା କରିବାକୁ ଚାହିଁ ବସିଛି। ତୁ ଏତେ ଡେରି କାହିଁକି କଲୁ କହିଲୁ? ମୋ ପୁଅ କେତେବେଳେ ଆଉ ପଢୁଆ ହବ? ନାନୀ, ସେଇ ହଳଦୀ ପତ୍ର ପାଇଁ ପରା ଡେରି ହେଲା। କୋଉ ଦୋକାନରେ ହଳଦୀ ପତ୍ର ମିଳିଲାନି। ବୁଲି ବୁଲି ଗୋଟାଏ ଦୋକାନରୁ ବିଡାଟେ ଥିଲା ଧରିକି ଆସିଛି। ହଉ ଆସେ ଭିତରକୁ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଯେ ଆପଣ କିପରି ସ୍ୱିଗି ଭଳି କମ୍ପାନୀରେ ଚାକିରି କରିପାରିବେ ଏବଂ ଶାଓମି ପରି କମ୍ପାନୀ ଗୁଡ଼ିକରେ 44 LPA ପର୍ଯ୍ୟନ୍ତ